ବାଲେଶ୍ୱରରେ ଯୋଉ ଘଟଣା ହେଇଛି, ତୋ ଦିଦିଙ୍କ ସହିତ ଯାହା ବି ହେଇଛି, ସେଟା ହବାର ଠିକ ନଥିଲା। ଗୋଟେ ଝିଅକୁ 6 ମାସ ଦେଇ ତମେ ମାନେ କଷ୍ଟ ଦଉଛ। ସିଏ ଗୋଟେ ଝିଅ, ସେ ନିଜକୁ ଏତେ ଦୁର୍ବଳ କରିଦେଇଥିଲା ଯେ ସେ କାହା ପାଖରେ ବି କହିପାରୁନଥିଲା, ମେ ବି ତା ଘର ଲୋକଙ୍କୁ କହିପାରୁନଥିଲା। କଣ ପାଇଁ? ତମେ ଗୋଟେ ଲେକ୍ଚର ହେଇଛ, ଲେକ୍ଚର ହିସାବରେ ରହିବ, ପଢେଇବ ଛୁଆଙ୍କୁ। ତମର ତ ସେମିତି କିଛି କାରଣ। ଫେଭର ମାନେ କଣ? ତମ ଘରେ ବି ଗୋଟେ ଭଉଣୀ ଥିବ, ତମେ ବି ତମ ଝିଅକୁ ପଚାରିବ ଫେଭର ମାନେ କଣ, ସିଏ ବି ନିଜେ କହିବ। ଯଦି ଗୋଟେ ଟିଚର ହେଇକି ତମେ ଗୋଟେ ପିଲାଙ୍କୁ ଶିକ୍ଷା ଦବା କଣ, ତମେ ପିଲାକୁ ତ ଖରାପ ବାଟକୁ ନଉଛ ନା। ଗୋଟେ ଝିଅ ସିଏ, ସେ କଣ କରିପାରିବ ସେଇ ସମୟରେ? ଆମେ ତ ଭାବିଲା ବେଳକୁ ଆମର କଣ ହଉଛି? ଗୋଟେ ଝିଅକୁ 6 ମାସ ତମେ ଯୋଉ ହିସାବରେ କଷ୍ଟ ଦଉଛ, ସମସ୍ତଙ୍କ ପାଖରୁ ସେ ଫେରିଛି। ସେ ଏତେ ଦୁର୍ବଳ ହେଇଯାଇଥିଲା ଯେ ନିଜକୁ ବି ମାନେ କଷ୍ଟ ପହଞ୍ଚେଇ ଦେଲା କି ନିଜ ଉପରେ ପେଟ୍ରୋଲ ଢାଳିକି ଜାଳିଦେଲା। ତାର 100%ରୁ 95% ତା ବଡିର ପାର୍ଟ ଜଳି ଯାଇଛି। ସେ ଝିଅ ଉପରେ କଣ ଅଛି? କଣ ଦରକାର ଥିଲା ସେ ଝିଅ ସହିତ ଏମିତି କରିବାର? ମେ ବି ତମେ କହୁଛ ବ୍ୟାକ୍ ଲଗେଇଦେବି, ତମର ସେତିକି ଅଧିକାର ନାହିଁ ଗୋଟେ ଛୁଆର ବ୍ୟାକ୍ ଲଗେଇବାର। ତମେ ଆସିଛ ଲେକ୍ଚର ହିସାବରେ ପଢେଇବ। ଯଦି ପିଲାର ପେପର ଖରାପ ହଉଛି ତ ଠିକ ଅଛି, ତା ସହିତ ଡିସ୍କସନ କରିବ ପ୍ରିନ୍ସିପାଲ ସହିତ। ସେ ଝିଅ ପ୍ରିନ୍ସିପାଲଙ୍କ ସହିତ ବି ଡିସ୍କସନ ସରିଲା। ପ୍ରିନ୍ସିପାଲ କହିଲେ କି 7 ଦିନ ମତେ ଟାଇମ ଦିଅ। 7 ଦିନ ଭିତରେ କଣ କରିବ? ତମ ଝିଅ ସହିତ ଯଦି ଏମିତି ହେଇଥାନ୍ତା, ତମ ସ୍ତ୍ରୀ ସହିତ ହେଇଥାନ୍ତା, ତମେ ସହିଥାନ୍ତ? ତମ ଝିଅ ସ୍ତ୍ରୀଙ୍କ ସହିତ ହେଲେ ତମେ ଛାଡୁନ, ତମେ କେମିତି ଅଲଗା ଝିଅ ଉପରେ ଖରାପ ନଜର ପକେଇ ପାରୁଛ? ଗୋଟେ ଝିଅକୁ ତମେ ଏତେ କଷ୍ଟ ଦଉଛ, ତମକୁ ଖରାପ ଲାଗୁନି? ତମର ଗୋଟେ ମାନବିକତା ଥିବା ଦରକାର କି ଗୋଟେ ଝିଅ, ସିଏ ବାହାରେ ରହି ପଢୁଛି, ବାପା ମା